ಬರ ಟೇಸ್ಟ್ ಏ ಬಲತಕ ಅರವರ ಮಮ್ಮಲ ಹೋಯಿ ಬೇಳೆ ಬೇಳೆ ಇಂದ ವೇಸ್ಟ್ ಸಂಧ ಬಗರೆ ಬುಲಂತಿ ಪರಿಚಯ ನಾಯಿ ತಹರ ತಮಕು ದೇಖಿಲೆ ಸಮಸ್ತೆ କୁହନ୍ତି ଏ ନାଲି ଆମ୍ବଟା କାହାର ୟେସ୍ ୟେସ୍ ଝିଅ ତ ପୁରା ତ ନାଲି କଣ ଦର୍ଶକ ଏତେ ହୋ ହାଉଥିଲେ ଆମ୍ବ ନାହିଁ ନାଲି କଣ ନାଲି ଆମ୍ବ ରେଡି ତ ନାଲି ଆମ୍ବ କଣ ଆମେ ଝିଅମାନେ ନାଲି ଆମ୍ବ ନୁହଁ ଆମେ ଝିଅମାନେ ହଉଛି ସୁନ୍ଦରୀ ଝିଅମାନେ ସୁନ୍ଦରୀ ହଁ ଶାସ୍ତ୍ର କହେ ପୁଅମାନେ ସୁନ୍ଦର ଆଚ୍ଛା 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 ଇଆଡ଼େ ଆସ ଏଠି ଏତେ ଝିଅମାନେ ଅଛନ୍ତି ଯେ ଝିଅମାନଙ୍କୁ ପଚାରିଲେ ସତରେ ସୁନ୍ଦରୀ ହେଇକି ତମେ ତିନିଟା ଗାଈ ନେଇ ଆସିବ ନଣ୍ଡା ହେଇକି ଭଦ୍ରକ ପଳେଇବେ ଝିଅମାନଙ୍କୁ ତିନିଟା ତାଳି ଟୋଟାଲ ମା ମାନେ ମାଉସୀ ମାନେ କିଛି କିଛି ଝିଅ ମାନେ ତାଳି ମାରୁଛନ୍ତି ମତେ ଲାଗୁଛି ମାସ ବୋଧେ ଧୋକା କିରା ଝିଅ କିନ୍ତୁ ଭାଇ ଦେଖ ବଡ ଦୁଃଖ କଥା ମୋ ମଉସା ତାଳି ମଳୁଛି ଆଉ ଜେଣ୍ଡର ଚିହ୍ନି ପାରୁଛି ଏଇ ଦେଖ ସତରେ ଯଦି ଆମେ ଭଦ୍ରକ ସତରେ ସୁନ୍ଦର ଗୋଟେ ଫଟେଇ ଦେବି ମହୁମାଛି କଣ ଫୁଲରେ ନ ବସି ଅଳିଆ ଗଦାରେ ବସନ୍ତି ବସିବ ସଜିବ ଇଏ ଟୋକା ମାନଙ୍କର ଧର୍ମ ଟୋକା ହେଲେ ଗୋଟେ ଗୋଟେ ନାଲି ଆଉ ପିମ୍ପୁଳି ତମକୁ ଦେବେ ଆପଣ ନାମ ନଉଥିଲେ ଥାନାରେ ମୋର ଚିହ୍ନା ଆଚ୍ଛା ରାଜ ମୁଁ କଣ କହୁଥିଲି କି ଆମ ଭିତରେ ଆଉ ଝଗଡା ଝାଟି କରିବେ ଗୋଟେ କମ୍ପ୍ରମାଇଜ୍ କରିଦବ ଆଚ୍ଛା ଗୋଟେ ଛୋଟ କ୍ୱେଶ୍ଚନ କରି ମତେ ଆନ୍ସର ଦବ ପଚାର ତମେ ପିତା ହେଇଛ ପିତା ଭଦ୍ରକ ଟଙ୍କା କେବେ ପିତା ଖାଆନ୍ତିନି ସବୁବେଳେ ଭାଉଜଙ୍କ ପ୍ରେମ ଭାଉଜଙ୍କ ପ୍ରେମ ମିଠା ମିଠା ରହିବେ ଦେହ ପାଇଁ ଖରାପ କେମିତି ପିତା ଖାଆନ୍ତି ସେଇଟା ଭଲ ସେଇଥିପାଇଁ କହୁଛି କହିଛି ଲଗୁଡ଼ି ଚୋପା ଭଲ ଖାଇଲେ ଲଗାଇ ପିତା କହିଛି ଲଗୁଡ଼ି ଚୋପା ଭଲ ଖାଇଲେ ଲଗାଇ ପିତା ଆମରି ପଛରେ ବଳନ୍ତି ଏଇ ଭଳିଆ କେତେଟା ବାତ୍ୟାର ଚୋକା ଯଦି କୁକୁର ସମାନ କାହାକୁ ଦବ ତମେ ସ୍ୱାମୀର ସମ୍ମାନ ଏଇ କୁକୁର ଛୁଆ ଜନ୍ମ କଲ ହେଇଟି ନାଲି ଆମ ଖେଳ କରୁଥିଲ ଜଲ୍ଦି ମୋର ମୁଁ ରାନୀ ପଣ୍ଡାକୁ ବାହାହେବି ଆଚ୍ଛା ନାହିଁ ବାହାବାର ନାହିଁ ବର୍ତ୍ତମାନ ସେ ମଉସାଙ୍କ ଭାଗ୍ୟରେ ଖାଲି ଇଂଲିଶ ଶୁଣୁଛି ମୁଁ ଜାଣିଛି ଖାଲି ଯେତେବେଳେ ଦେଖିଲେ ଖାଲି ହାତ ପିଉଛନ୍ତି ଆଚ୍ଛା